ବିଶ୍ୱାସମୂଳେ ଭଗବାନ, ଯାହାର ଉଦାହରଣ ସାଜିଛି କଳାବୁଦା ମଠ। ଏହି ମଠଟି କାହିଁ କେଉଁ କାଳରୁ ଏଠାରେ ରହିଆସିଛି? ମଠଟି ପୁରୀ ଜିଲ୍ଲାର ଗୋ ବ୍ଲକ ଅନ୍ତର୍ଗତ ଓଟାଙ୍କ ଗ୍ରାମ ନିକଟରେ ଅବସ୍ଥିତ। ଏହି ମଠଟିକୁ କଳାବୁଦା ଗାଦି କୁହାଯିବାର କାରଣ, ଦୀର୍ଘ ଦିନ ପୂର୍ବେ ଜଣେ ମହାତ୍ମା ତପସ୍ୟା କରି ବୁଦାମୂଳେ ହୁଙ୍କା ପାଲଟି ଯାଇଥିବା ହେତୁ ଦୂରରୁ ହୁଙ୍କାଟି ଏକ କଳାବୁଦା ସଦୃଶ ଦେଖାଯାଉଥିବାରୁ ଏହି ମଠର ପ୍ରଥମ ମହନ୍ତ ଶ୍ରୀ ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇ କଳାବୁଦା ଗାଦି ନାମରେ ନାମିତ କରାଯାଇଥିବା କୁହାଯାଉଛି। ତେବେ ମଠରେ ପ୍ରାୟ ସମୟରୁ ଦେବନୀତି ସମ୍ପନ୍ନ କରାଯାଇ ବାଳଭୋଗ ଅର୍ପଣ କରାଯାଇଥାଏ। ଦ୍ୱିପହରେ ଶଙ୍ଖୁଳି ଧୂପ କରାଯାଇଥାଏ। ଏହାପରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ କରାଯାଇ ବାଳଭୋଗ ଅର୍ପଣ କରାଯାଏ। ଏ ମଠରେ ର ଖାସିୟତ କି ଯାହାର ଯେକୌଣସି ଗାଈଗୋରୁଙ୍କର କିଛି ଅସୁବିଧା ଥାଏ, ସେମାନେ ତା ଉପରେ ଯଦି ଠାକୁରଙ୍କ ପାଇଁ ମାନସିକ କରନ୍ତି ତ ତାଙ୍କର ସେଇ ପ୍ରୋବ୍ଲେମ୍ଟା ସର୍ଟ ଆଉଟ୍ ହୋଇଯାଏ। ଆମର ବି ଏମିତି ହେଇଥିଲା, ଗୋଟେ ଗାଈର ଚିର ପୁରା ଖରାପ ଥିଲା, କ୍ଷୀର ବାହାର ନଥିଲା ଫୁଲିକିରି, ତ ସେଥିପାଇଁ ବାପା ମାନସିକ କରିଥିଲେ। ଏବେ 4-5 ଦିନ ପୂର୍ବର କଥା, ସେଇଟା ଠିକ୍ ହେଇଯିବା ପରେ ଆଜି ଠାକୁରଙ୍କ ପାଖକୁ ମୁଁ ଭାଙ୍ଗ ଲଗାଇବା ପାଇଁ ଆସିଛି। ମଠ ଇଏ ହେଉଛି କଳାବୁଦା ଗାଦି ମଠ, ଇଏ ଦୀର୍ଘ ଦିନ ଧରି ଆର ଅଛି, ମହାତ୍ମା ଅଛି। ଏଠି ଜଗନ୍ନାଥ ଦାସ ଆସିକରି ଏଠି କଠଉ ପୂଜା କରୁଥିଲେ। ସେ କଠଉ ପୂଜାର ମହାତ୍ମା ହେଉଛି ଗୋରୁ ଗାଈଙ୍କର ରୋଗ ଭଲ ହେବା ଏବଂ ଛୋଟ ପିଲାଙ୍କର ଖୁଦୁରିଖିଆ ଜ୍ୱର ଏସବୁ ପଇତା ଦ୍ୱାରା ମଠରୁ ପଇତା ନେଇକରି ରୋଗ ଭଲ ହୁଏ। ସବୁଠାରୁ ସ୍ୱତନ୍ତ୍ର କଥା ହେଲା, ଏଠାରେ ମାନସିକ ପୂରଣ ହେଲେ ଭକ୍ତମାନେ ଆସି ଭାଙ୍ଗ ପଣା ଲାଗି କରିଥାନ୍ତି। ଏଠାରେ ଥିବା ଗାଦିଙ୍କ ନିକଟରେ ଏହି ଭାଙ୍ଗ ପଣା ଲାଗି କରାଯାଇଥାଏ। ଆଜି ବି ବିଶ୍ୱାସ ରହିଛି, ପିଲାଙ୍କ ଦେହ ଖରାପ ହେଲେ ସେଠାରୁ ପଇତାଟିଏ ମନ୍ତୁରାଇ ଆଣି ପିନ୍ଧିଲେ ଦେହ ଭଲ ହୋଇଥାଏ। ଆଉ ମଧ୍ୟ ଗାଈ ଗୋରୁଙ୍କ କ୍ଷୀର କମିଯିବା, ଦେହ ଭଲ ନ ରହିବା ଭଳି ସମସ୍ୟା ଉପୁଜିଲେ ଏହି କାଳବୁଦା ଗାଦିରୁ ଗୋରୁବନ୍ଧା ପଘା ମନ୍ତୁରାଇ ଆଣି ଦେହ ଖରାପ ଥିବା ଗୋରୁଙ୍କୁ ବାନ୍ଧିଲେ ତାର ଦେହ ଭଲ ହେବାର ବିଶ୍ୱାସ ରହିଛି। ତେବେ ବିଶ୍ୱାସ କେବଳ ଆପଣ ଆସିଲେ ଯେ ହେବ ତାହା ନୁହେଁ, ସେଠାରେ ନିଜ ଆଖିରେ ଦେଖିଲେ ଆପଣ ବିଶ୍ୱାସ କରିପାରିବେ। ତେବେ ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଥିବା ସମୟରେ ଏକ ଯୁବକ ସେଠାରେ ପହଞ୍ଚିଥିଲେ। ତେବେ ଆସନ୍ତୁ ଶୁଣିବା ସେ ନେଇ କ'ଣ କହୁଛନ୍ତି। ମଠର ମହାତ୍ମା ଗାଈ ଗୋରୁଙ୍କ ଉପରେ, ଛୋଟ ପିଲାଙ୍କ ଉପରେ ଠାକୁରଙ୍କର ବେଶୀ ମହାତ୍ମା। ଏ ଅଞ୍ଚଳବାସୀ ସମସ୍ତେ ଗାଈ ଗୋରୁ ପିଲା ଛୁଆଙ୍କ ପ୍ରତି ବିଶ୍ୱାସ ରହିଛି। ବହୁତ ଦିନର ଗାଦିଏ, ଇଏ ଆମର କୋଣାର୍କଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅବସ୍ଥିତ। ଏ କାଦୁଅ ନଦୀ କୂଳରେ ଏ ମହାତ୍ମା ତପସ୍ୟା କରି ହୁଙ୍କା ଜାଗାରେ ହୁଙ୍କା ପାଳି ଯାଇଥିଲି, ତେଣୁ ବୁଦାମଳେ ହୁଙ୍କା ପାଳିଥିବା। ତାଙ୍କ ନାଁ ହେଉଛି କଳାବୁଦା। ପୁରୀ ଜିଲ୍ଲାରେ ରହିଛି ଅନେକ ମଠ ଓ ମନ୍ଦିର, ସେଥିମଧ୍ୟରୁ କୋଣାର୍କ ନିକଟ ଓଟାଙ୍କ ଗ୍ରାମର କଳାବୁଦା ଗାଦି ଅନ୍ୟତମ, ଯେଉଁଠି ଗୋରୁଗାଈଙ୍କ ପାଇଁ ପଘା ଓ ଛୋଟ ପିଲାଙ୍କ ପାଇଁ ପଇତା ମନ୍ତୁରୀ କରି ନିଆଯାଏ। ଯଦି ଛୋଟ ପିଲାଟିର ଦେହ ଖରାପ ହୁଏ ତେବେ ଏଠୁ ପଇତା ନିଆଯାଏ, ଯଦି ଗୋରୁଗାଈଙ୍କ ଦେହ ଖରାପ ହୁଏ ତେବେ ଏଠୁ ପଘା ମନ୍ତୁରୀ ନିଆଯାଏ, ଯାହା ରହିଛି ଅନେକ ଦିନର ବିଶ୍ୱାସ। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।